ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଚିଲି କୋବି। ପ୍ରଥମେ କୋବିକୁ ମିଡ଼ିୟମ୍ ସାଇଜ୍ର କାଟି ତାହାକୁ ଭଲ ଭାବରେ ଧୋଇ ନେବା। କୋବିକୁ ଭଲ ଭାବରେ ଧୋଇ ସାରିଲା ପରେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଦେବା, ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ, କିଛି ଫୁଡ଼୍ କଲର୍ ଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳେଇ ନେବା। କୋବିକୁ ଗୋଳେଇ ସାରି କିଛି ସମୟ କଭର୍ କରିକି ରଖିନେବା। ତାପରେ ମୁଁ ଏଠାରେ ଗୋଟେ କଡ଼ାଇ ନେଇଛି, କିଛି ତେଲ ଦେଉଛି। ତେଲ ଗରମ ହେବା ପରେ କୋବିକୁ ଏଠାରେ ଭଲ ଭାବରେ ଛାଣି ନେବା। କୋବିକୁ ଭଲ ଭାବରେ ଛାଣି ନେବା ପରେ ମୁଁ ଏଠାରେ କିଛି ପିଆଜ, କଞ୍ଚା ଲଙ୍କା, ରସୁଣ, କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେଇ, କ୍ୟାପ୍ସିକମ୍କୁ ମୁଁ ଏଠାରେ ପ୍ରଥମେ ଛାଣି ନେଇଛି। କ୍ୟାପ୍ସିକମ୍କୁ ଛାଣି ସାରିଲା ପରେ ମୁଁ ଏଠାରେ କଡ଼େଇରେ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ମୁଁ ଏଠାରେ କିଛି କଞ୍ଚା ଲଙ୍କା, ରସୁଣ ଭଲ ଭାବରେ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ମୁଁ ପିଆଜ ଦେଇଛି। ଆଉ ଅନ୍ୟ ଏକ ଜାଗାରେ ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ମିଶାଇ ଭଲ ଭାବରେ ଗୋଳି ନେଇଛି। ଏପଟେ ପିଆଜ ଟିକେ ଭାଜି ହେଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇ ନେବା। ତାପରେ ଆମେ ଗୋଳି ରଖିଥିବା କର୍ଣ୍ଣଫ୍ଲୋର୍କୁ ଏଥିରେ ପକାଇବା। 1 ଚାମଚ ସୋୟା ସସ୍ ପକାଇବା। ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ଟମାଟୋ ସସ୍ ପକାଇ ନେବା। ଛଣା ଯାଇଥିବା କୋବିକୁ ଆଡ଼୍ କରିବା। ଧୀରେ ଧୀରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା, ଧନିଆ ପତ୍ର ପକାଇ ନେବା, ଧଳା ରାଶି ମଧ୍ୟ ଅଳ୍ପ କିଛି ପକାଇ ନେବା। ଅତି ସହଜରେ ପ୍ରସ୍ତୁତ ହୋଇଗଲା ଚିଲି କୋବି। ଆପଣମାନେ ମଧ୍ୟ ଘରେ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ।